ଭାଗବତ ପାତ୍ରଙ୍କ 18ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାରଙ୍ଗ ତଥା ଦାରୁଠେଙ୍ଗ ମାଟିର ବରିଷ୍ଠ ମୁରବୀ ତଥା ସମାଜସେବୀ ସ୍ୱର୍ଗତ ଭାଗବତ ପାତ୍ରଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ସୀତାରାମ ବଜାରସ୍ଥିତ ଭାଗବତ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମା କନକ ଦୁର୍ଗାଙ୍କ ପୀଠରେ ଭାଗବତ ପାତ୍ର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସଭାରେ ଯୋଗଦାନ କରିଥିବା ଅତିଥିବୃନ୍ଦ ଭାଗବତ ପାତ୍ରଙ୍କ ଜୀବନଶୈଳୀ ଚର୍ଚ୍ଚା କରିଥିଲେ। ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସନ୍ନ ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଚିତ୍ର ତାରକା ତଥା ବିଜେପି ନେତା ଅରିନ୍ଦମ ରାୟ, ହିମବର୍ତ୍ତୀ ଚନ୍ଦନ ଚକ୍ରବର୍ତ୍ତୀ, ଦେବଦତ୍ତ ସ୍ୱାଇଁ, ସୁନୀଲ ସିଂ, ଆଠଗଡ଼ ବିଜେପି ନେତା ଅଜୟ ବାରିକ, ବାଙ୍କି ବାରଙ୍ଗ ବିଜେପି ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ, କଟକ ସଂସଦ ପ୍ରତିନିଧି ବିଭୂତି ଭୂଷଣ ପାଣି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପାତ୍ରଙ୍କ ଜୀବନଶୈଳୀ ଉପରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ସମ୍ମାନ ଓ ପୁରସ୍କାର କରାଯାଇଥିଲା। ଆଉ ଆଠଗଡ଼ 18ତମ ବିଧାୟକ ପ୍ରାର୍ଥୀ ଆମର ଅଭୟ ବାରିକ, ଆମର ବଡ଼ ଭାଇ, ସେ ମଧ୍ୟ ଅଛନ୍ତି। ଆଉ ଆମ ସହିତ ମଧ୍ୟ ଏହି ସ୍ମୃତି କମିଟିର ଲିଡର ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ଦେବଦତ୍ତ ସ୍ୱାଇଁ ମହୋଦୟ ମଧ୍ୟ ଅଛନ୍ତି। ଆମର ସଭାପତି ସ୍ମୃତି କମିଟିର ଯିଏ ଅନ୍ତର୍ଯାମୀ କୁଆଁର ମଧ୍ୟ ଅଛନ୍ତି। ଆମ ସମସ୍ତେ ଆଗରେ ବସିଥିବା ବୁଦ୍ଧିଜୀବୀମାନେ, ସାମ୍ବାଦିକ ଭାଇ ବନ୍ଧୁମାନେ ଆଉ ଏଠି ଆମର ବଡ଼ ଭାଇ ଥିଲେ। ଉପସ୍ଥିତ ଅଛନ୍ତି ଆମର ଭାଗବତ ପାତ୍ରଙ୍କ ମହୋଦୟଙ୍କର ସୁପୁତ୍ର ଦୁଇ ଜଣ ଅଛନ୍ତି, ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀ, ତପନ ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି। ତାଙ୍କର ମୋର ଆଜି ଦିନରେ ମୁଁ କହିବାକୁ ଚାହେଁ ଧନ୍ୟବାଦ, ମାଡ଼ି ଚାଲନ୍ତୁ। ଯେ ଏଇ ଭାଗବତ ପାତ୍ରଙ୍କର 18ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଭାଗବତଙ୍କର ଆଜି 18ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ତାଙ୍କର ସ୍ମୃତି କମିଟି ଆଜି ଗୋଟେ ସଭା କରିଥିଲେ। ଭାଗୁ ବାବୁଙ୍କ ନାଁ ଆମେ ଶୁଣି ଆସିଛୁ, ଆମର ତ ସୁଯୋଗ ହେଇନି କେବେ ସେମିତି ତାଙ୍କୁ ଦେଖିବାକୁ। ଏବଂ ଆମେ ଏତିକି ଜାଣିଛୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି ଗୋଟେ ନନ୍ଦନକାନନ ଗଲାବେଳକୁ ଗୋଟେ ଛକରେ ତାଙ୍କର ଅଛି। ତେଣୁ ଏଇଟା ଆଜ୍ଞା ଆମ ଭଳିଆ ନୂଆ ଯେଉଁମାନେ ଲୋକଙ୍କ ସେବା କ୍ଷେତ୍ରରେ ଓହ୍ଲେଇଛନ୍ତି, ଏଇଟା ଆମ ପାଇଁ ଗୋଟେ ପ୍ରେରଣାଦାୟକ କଥା। ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟେ ମୋର ଫଳକ ଲାଗୁ, ଗୋଟେ ନାଁ କୋଉଠି ଗୋଟେ ଲେଖା ହଉ। ଫଳକ କେତେ ଲାଗି ଫଳକ ସବୁ ଭାଙ୍ଗିଯାଏ, କିନ୍ତୁ ଯାହାର ପ୍ରତିମୂର୍ତ୍ତି ଲାଗିଲା ସିଏ ଲୋକ ଅମର, ସିଏ ମହାନ। ତେଣୁ ବହୁତ କଥା ତାଙ୍କଠୁ ଶିଖିବାର ଅଛି। ତାଙ୍କର ସୁପୁତ୍ର ତୁଷାର ଚକ୍ରବର୍ତ୍ତୀ ବାବୁ, ସେ ମୋର ଘନିଷ୍ଠ ବନ୍ଧୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରକାର ଏଠି ସମର୍ଥନ, ଭାଗୁ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକଙ୍କର, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ସୁପୁତ୍ର ଯୁବପିଢ଼ିକୁ ଅନୁପ୍ରାଣିତ କରିବେ ଏବଂ ସମଗ୍ର ଯୁବପିଢ଼ି ତାଙ୍କ ସାଙ୍ଗରେ ରହିବେ। ଶ୍ରାଦ୍ଧ ଦିବସ ପାଳନ କରୁଛୁ। ନା, କ'ଣ କହିବେ? ଆଜି 18ତମ ଶ୍ରାଦ୍ଧବାର୍ଷିକୀ ଭାଗବତ ପାତ୍ରଙ୍କର ହେଉଛି, ସେ ବିଷୟରେ କ'ଣ କହିବେ? ସଭାପତି ମୁଁ ପ୍ରଥମେ ଭାଗବତ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଯେ 18ତମ ଶ୍ରାଦ୍ଧବାର୍ଷିକରେ ଯେ ସମାଜ ପ୍ରତି, ଏଇ ଅଞ୍ଚଳ ପ୍ରତି ତାଙ୍କର ଯେଉଁ କଠିନ ପରିଶ୍ରମ ଥିଲା, ସମାଜ ପ୍ରତି, ସମାଜର ଗରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଥିଲେ, ଯେ ଜନପ୍ରତିନିଧି ଥିଲେ ଏ ଅଞ୍ଚଳର, ଆଉ ମଧ୍ୟ ସେ ଶାନ୍ତି କମିଟିର ଉପାଧ୍ୟକ୍ଷ ଥିଲେ। ଏ ଅଞ୍ଚଳ କିପରି ଶାନ୍ତି ଫେରି ଆସିବ, ବହୁତ କୁଇକଲି ହିଁ ସଲ୍ଭ କରିଦିଅନ୍ତି। ସମାଜ ପ୍ରତି ସବୁବେଳେ ନିୟୋଜିତ ରହେ। ସେ ପ୍ରେରଣାକୁ ନିହାତି ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ ତାଙ୍କ ସୁପୁତ୍ର ଦୁଇ ଜଣ ମଧ୍ୟ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଯେ ତାଙ୍କର ବାପାଙ୍କର ଆକାଂକ୍ଷା, ସ୍ୱପ୍ନ ଯେଉଁ ଥିଲା, ଯେଉଁ ସଂସ୍କାର ଶିଖିଥିଲେ, ନିଶ୍ଚୟ ସେ ଉଦ୍ବୀଜିତ କରି ରଖିଛନ୍ତି। ଏ ଅଞ୍ଚଳକୁ ଆହୁରି ବିକଶିତ କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକଶିତ ଓଡ଼ିଶା କରିବାର ଆକାଂକ୍ଷା ଅଛି, ଏ ନିଶ୍ଚୟ ଏହାକୁ କରିବା ପାଇଁ, ନିଶ୍ଚୟ ଏ ଅଞ୍ଚଳକୁ ଆହୁରି ବିକଶିତ କରିବା ପାଇଁ ସେ ପ୍ରୟାସ ମୋର ପିତା ସ୍ୱର୍ଗତ ଭାଗବତ ପାତ୍ରଙ୍କର ଆଜି 18ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ମା କନକଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆଜି ସେ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ଶ୍ରାଦ୍ଧ ଉତ୍ସବ ପାଳନ କରିବାର ମୋ ଲକ୍ଷ୍ୟ ହେଲା ଆଜିର ଯୁବପିଢ଼ିମାନଙ୍କୁ ଭାଗବତ ପାତ୍ରଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ସାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ସହ ନୂଆ କରି ଯୁବପିଢ଼ିମାନଙ୍କୁ, ଛାତ୍ର ସମାଜମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦେବା ଏବଂ ଯେଉଁମାନେ ଅବହେଳିତ, ନିଷ୍ପେଷିତ ଛାତ୍ରଛାତ୍ରୀମାନେ, ଯେଉଁମାନେ ସେମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ହେଉଛି ମହୋତ୍ସବର ମୂଳ ଲକ୍ଷ୍ୟ। Bureau report, Odisha news 8।